नमस्कार मु विवरणजन कालीठ आरंभ होउछि विधानसभा शीत अधिवेशन लंबा अधिवेशन रे 26 टी कार्य दिवस थिबा बेले विरोधींको पाखरे भी प्रसंगर लंबा तालिका दैनिक दुईटी पर्याय रे अधिवेशन 5 घंटा चालिबो मूलतबी प्रस्ताव उपरे 90 मिनिट हबो आलोचना ममिता मामलारु आइन श्रृंखला चासो एवं चासींको प्रसंग दरदाम वृद्धि सहित रंधन गैस कुने उठिबो पड़िबो विधानसभा एहा कुने आजर प्राइम डिबेट शीतरे तातिबो गृह कालीठ आरंभ होउछि शीत अधिवेशन सांप्रतिक स्थिति को देखिले विरोधी पाखरे प्रसंग अनेक एपटे शासक दल मध्य अटाकिंग मोड्रे तेणु विधानसभा अधिवेशन उपरे रहिबो समस्तक नजर केते दूर आलोचना संभव होई पारुछि राज्यर स्वार्थ एवं जनतांक प्रसंग किभली अधिवेशन रे स्थान पाउछि ताकू समस्तक अपेक्षा चलित अधिवेशन विरोधी आभिमुख्य एवं सरकारक काउंटर को नै आज आमे आलोचना करिबा आम सहित रहउछन्ती ओम प्रकाश साहू बिजेडी मुखपात्र विरंची नारायण त्रिपाठी अछन्ती बीजेपी मुखपात्र सेभली रजनी महंती अछन्ती कांग्रेस मुखपात्र आपन समस्तक स्वागत करुछी आज आलोचना को श्रीयुक्त विरंची नारायण त्रिपाठी आपन ठारु आलोचना आरंभ करबा पई चाहिबि आईन श्रृंखला एवं कृषि प्रसंग केते गुरुत्वपूर्ण भारतीय जनता पार्टी पई एवं एही प्रसंग विधानसभा रे उठिबा केते जरूरी काही कि दल मने करुछी एही प्रसंग सब उठिबा जरूरी देखु कथा हूँ आसंता कालीठू विधानसभा रो अधिवेशन आरंभ हो शीतकालीन अधिवेशन जहाँ कह जाए कि गोटे कथा मु मने पकई देवाई चाहे कौन से विषय रखा पूर्व गत पाँच सात वर्ष भितर जदि ओडिशा विधानसभा जदि आम जो प्रकार कार्य चले आम अनुधान करवा इतिहास को जब भलक अनुधान करवा देखा जो कौन सी भी गोटे सेसन पूर्ण समय पर्यंत वर्तमान सुधा चली पारि ना गोटे समय दिजिव तार बहुत दिन पूर्व सरकार कौन से बाहाना करके विधानसभा को संपूर्ण भाव में बंद करती अनेक समय रे मध्य देखीचु जे विधानसभा को जो प्रकार भाव में श्रृंखलित कर चलार दायित्व हूँ राज्य सरकार ताकू चलाते ना विधान विधानसभा जे गृहर मुख्य अच्छा से मध्य विधानसभा को आसत ना कि विधानसभा कौन सी प्रश्नर उत्तर तक विभाग हो कौन कथा दिंतु ना आम निश्चित भाव आग्रह रखिबू एवं जितेबाला गणतंत्र विधि व्यवस्था भितर प्रजातांत्रिक विधि व्यवस्था भितर विधानसभा गोटे प्रमुख भूमिका अच्छी प्रमुख भूमिकार जितेबले से विधानसभा पवित्र गृह भितर सब सकारात्मक आलोचना हो शासक दल सब प्रकार सहयोग करूँ विशेष करचस्पति भूमिका बहुत गुरुत्वपूर्ण किंतु आम बेले बेले देखुचु केतेबले बाचस्पति हूँ कि दलय मानने उपवाचस्पति हूँ दलय राजनीति ऊर्ध को उठी पारती ना केतेबलेचस्पति निजक चाकर कहले केतेबले उपवाचस्पति ठाकुर कहले तेणु ये प्रकार मानसिकतार आम केते दूर विधानसभा चलो कौन हम ये निश्चित भाव में गोटे चिंताजनक विषय अच्छी आ प्रसंग दृष्टि मध्य जदि देखा अनेक प्रसंग ओडिशा रे भरी होकर अच्छी जो प्रकार भाव में आज ममिता मेहर आज को लेकर दीर्घ पखापाखि 50 दिन है पूरा ओडिशा रे विभिन्न जगार आंदोलन चली निश्चित भाव में मुख्य प्रसंग होकर आईन श्रृंखला दृष्टि कथा हो एनसीआरबी रिपोर्ट कथा हो जो प्रकार भाव में नारी निर्यातना ओडिशा रे घटू जो प्रकार भाव में ओडिशा रो मंत्री मान द्वारा ओडिशा रो मंत्री मान प्रायोजित विभिन्न जगार हिंसाकांड घटू कौ जगार हत्याकांड घटला कौ जगार नारी निर्यातना घटला कौन सी जगार हत्या कर 15 फुट तले पोति दिगला सब सांघातिक कथा हो जे जड़े आईन मंत्री जे आईन विभाग मंत्री ना गोटे मर्डर केस रे महांगा मर्डर केस रे 13 नंबर मुदला भाव रहा ना को चार्जशीट काटि दिगला जे एम एफ सी कोर्ट पचारे पुलिस को जे आप को कारण काटिले से तदंत रिपोर्टा कम से कम दिंतु आमको तापरे भी ओडिशार जो आईन व्यवस्था अच्छी ओडिशार जो पुलिस व्यवस्था अच्छी से व्यवस्था मध्य वर्तमान पर्यंत कारण दे पुणी 7-8 दिन पूर्व पुणी जे एम एफ सी कोर्ट ओडिशार जो सरकार जो तदंत व्यवस्था अच्छी ओडिशार जो से जे तदंतकारी संस्था अच्छी पुलिस ताकू भर्सना कले निश्चित भाव में एक प्रकार अनेक घटना घटू जो कथा आसूँ वर्तमान ज्वलंत उदाहरण है ममिता मेहर केस रे जो थे संप्रक्त अच्छा निजे गृह राष्ट्रमंत्री ताकू भी जो प्रकार भाव में सुरक्षा दि जाऊँगी जो प्रकार भाव में खसेवाई प्रमाण नष्ट करा ये निश्चित भाव में गोटे चिंताजनक विषय अच्छी ये समस्त विषय उठ स्वास्थ्य कथा हो
ଗମନାଗମନ କଥା ହଉ ଆଜି ଯଦି ଦେଖିବା ସବୁ କଥାରେ ଓଡ଼ିଶା ଆଜି ପଛରେ ଅଛି ଯେଉଁ କଥା ବି ଏସ୍ କେ ୱାଇ ନାଁରେ ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି ବି ଏସ୍ କେ ୱାଇ ନାଁରେ ଆମେ ଦେଖୁଛୁ କେଉଁ ପ୍ରକାର ଭାବରେ ସାଧାରଣ ଗରିବ ଲୋକମାନେ ହତଂସତ ହେଉଛନ୍ତି ବି ଏସ୍ କେ ୱାଇ କାର୍ଡ଼ ଦେଉଛନ୍ତି କାର୍ଡ଼ ନେଇକରି ଗଲା ପରେ ମଧ୍ୟ ମେଡ଼ିକାଲରେ କାମ ଦେଉନାହିଁ ଯଦି ମେଡ଼ିକାଲକୁ ଯାଉଛନ୍ତି କିଏ କାମ ଦେଉଛି ତାହେଲେ ସିଏ କହୁଛି ଯେ ତମ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହବ ବାକି ପଇସା ତମେ ଅଧିକ ଏକ୍ସଟ୍ରା ପଇସାଟା ଦିଅ ତେଣୁ ଏ ପ୍ରକାର ଅନେକ ସମସ୍ୟା ଅଛି ଏ ସମସ୍ତ ସମସ୍ୟା ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଏସବୁ ବିଷୟକୁ ସକାରାତ୍ମକ ଆଲୋଚନା ମାଧ୍ୟମରେ ସମାପ୍ତ କରିବା ପାଇଁ ଚାହୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ମଧ୍ୟ ସହଯୋଗ ଚାହିଁବୁ କାରଣ ଅନେକ ସମୟରେ ରାଜ୍ୟ ସରକାର ସହଯୋଗ କରିନାହାନ୍ତି ବିଧାନସଭା କେମିତି ପୂର୍ବରୁ ବନ୍ଦ ହବ ବିଧାନସଭାରେ କେମିତି ବିଶୃଙ୍ଖଳା ହବ ତାଙ୍କର ଆଚରଣ ମଧ୍ୟ ସବୁବେଳେ ସନ୍ଦେହଜନକ ରହିଛି ଆମେ ଆଶା ନିଶ୍ଚିତ ଭାବରେ କରିବୁ ଓଡ଼ିଶାବାସୀଙ୍କ ତରଫରୁ ଏହି ଆଶା କରୁଛୁ ସରକାର ତ ନିଶ୍ଚୟ ସହଯୋଗ କରିବେ ତା ସହିତ ବିରୋଧୀ ଦଳମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ରାଜ୍ୟର ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଉ ଶ୍ରୀଯୁକ୍ତ ରଜନୀ ମହାନ୍ତି ଚଳିତ ଶୀତ ଅଧିବେଶନରୁ କଂଗ୍ରେସ କ'ଣ ଆଶା ରଖୁଛି ଏବଂ ଯେଉଁ ସବୁ ପ୍ରସଙ୍ଗ ଆପଣ ଧରିଛନ୍ତି ଖାସ କରିକି ମମିତା ପ୍ରସଙ୍ଗ ଏସ୍ଆଇଟି ତଦନ୍ତ ଦାବି କରୁଛନ୍ତି ଦରଦାମ ବୃଦ୍ଧି ଏହି ପ୍ରସଙ୍ଗ କେତେ ଗୁରୁତ୍ୱ ରଖୁଛି କାଲିଠାରୁ ଯେଉଁ ଶୀତ ଅଧିବେଶନ ଆରମ୍ଭ ହେବ ସେଇ ଶୀତ ଅଧିବେଶନ ଏ ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଏଇ ଅଧିବେଶନରେ ଗୃହ ଭିତରେ ଗୃହ ବାହାରର ଯେଉଁ ତାତି ସେଠି ମଧ୍ୟ ଦେଖିବାକୁ ମିଳିବ ପ୍ରଥମ କଥା ହେଉଛି ଆଜି ସାରା ରାଜ୍ୟରେ ନାରୀ ନିର୍ଯାତନା ଲ ଆଇନ ଶୃଙ୍ଖଳା ପରିସ୍ଥିତି ଏହା ଅତି ନିମ୍ନମାନକୁ ଯାଇସାରିଛି ଏବଂ ଯଦି ଆପଣ NCRB ନ୍ୟାସନାଲ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋର ଯେଉଁ ରିପୋର୍ଟକୁ ଦେଖିବେ ଓଡ଼ିଶା ପ୍ରଥମ ରାଜ୍ୟ ଭାରତବର୍ଷରେ ଯେଉଁଠି ମହିଳାମାନଙ୍କ ପ୍ରତି 10 ମିନିଟ୍ରେ ଗୋଟେ ମହିଳା ଦୁଷ୍କର୍ମର ଶିକାର ହେଉଛି ଏଭଳି ଏକ ସ୍ଥିତି ଏକ ସଙ୍ଗୀନ ସ୍ଥିତି ରାଜ୍ୟରେ ଏଭଳି ଏକ ସ୍ଥିତିକୁ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରୁନାହାନ୍ତି କୌଣସି ତ୍ୱରିତ ପଦକ୍ଷେପ ନିଆଯାଉନାହିଁ ଯେଉଁମାନେ ସେ ମନ୍ତ୍ରୀ ହୁଅନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ବରଞ୍ଚ ସିଏ ତାଙ୍କୁ ସିଧାସଳଖ ତାଙ୍କ ପାଖରେ ବସାଇକି ଓଡ଼ିଶାବାସୀଙ୍କୁ ବା ବିରୋଧୀ ଦଳଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛନ୍ତି ମୋ ମନ୍ତ୍ରୀମାନେ ସେସବୁ କାମ କଲେ ମଧ୍ୟ ଆପଣ କିଛି କହିପାରିବେନି ଆପଣ ବିରୋଧୀ ହିସାବରେ ବିରୋଧ କରିପାରିବେନି ମୋ ମନ୍ତ୍ରୀ ଠିକ୍ ଅଛନ୍ତି ତେଣୁ ଯେଉଁ ନୀତି ନୈତିକତାର କଥା ଯେଉଁ ଚାଲିଥିଲା ତାହା ଆଜି ମଧ୍ୟ ପ୍ରଶ୍ନବାଚୀ ତେଣୁ ସେ କଥା ମଧ୍ୟ ଉଠିବ ଦ୍ୱିତୀୟ କଥାଟି ହେଉଛି ଯେଉଁ ଦରଦାମ କଥା ଉଠିଛି ଦରଦାମ ଏକ ଏଭଳି ଏକ ସ୍ଥିତିରେ ପଡ଼ିଛି ଯଦି ଆପଣ ଦେଖିବେ କଞ୍ଜ୍ୟୁମର ପ୍ରାଇସ୍ ଇନ୍ଫ୍ଲାସନ୍ ଯାହାକୁ ଆମେ କହୁଛୁ ରିଟେଲ୍ ପ୍ରାଇସ୍ ଇନ୍ଫ୍ଲାସନ୍ ଆପଣ ଦେଖନ୍ତୁ ମାନେ କଞ୍ଜ୍ୟୁମର ପ୍ରାଇସ୍ ଇନ୍ଫ୍ଲାସନ୍କୁ ଦେଖନ୍ତୁ ବା ରିଟେଲ୍ ପ୍ରାଇସ୍ ଇନ୍ଫ୍ଲାସନ୍କୁ ଦେଖନ୍ତୁ ତାହା କ୍ରମାନ୍ୱୟରେ ପାଖାପାଖି 15-18% ହେଲାଣି ଏହା ପାଖାପାଖି ଆସନ୍ତା ଯେଉଁ 5-7 ବର୍ଷ ହଁ ନା ରାଜ୍ୟ ସରକାର ଏକା ଦାୟୀ ନୁହନ୍ତି କେନ୍ଦ୍ର ସରକାର ଦାୟୀ ରାଜ୍ୟ ସରକାର ମଧ୍ୟ ଦାୟୀ କିଭଳି ଭାବରେ ମୁଁ ତାକୁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି ଯେଉଁଭଳି ଭାବରେ ଆପଣ କହୁଛନ୍ତି ପେଟ୍ରୋଲ ଡିଜେଲ ଏବଂ ଗ୍ୟାସ ଯୋଗୁଁ କେନ୍ଦ୍ର ସରକାର ନିଶ୍ଚିତ ରୂପେ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟର ଦରଦାମ ବୃଦ୍ଧି ଘଟିଲା ଡାଲି ତେଲ ଡାଲି ଖାଇବା ତେଲ ଯୋଗୁଁ କେନ୍ଦ୍ର ସରକାରଙ୍କ ଯୋଗୁଁ ମୂଲ୍ୟର ଦରଦାମ ବୃଦ୍ଧି ଘଟିଲା ଠିକ୍ ସେହିଭଳି ଭାବରେ ଆଳୁ ପିଆଜ ଅଣ୍ଡା ପନିପରିବାର ହେତୁକ ଦରଦାମ ବୃଦ୍ଧି ପାଇଁ ଆପଣ କ'ଣ କେନ୍ଦ୍ର ସରକାରଙ୍କୁ ଦାୟୀ କରିବେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ କରିବେ କାରଣ 21 ବର୍ଷ ଭିତରେ ରାଜ୍ୟର ଗୋଟିଏ ଶୀତଳ ଭଣ୍ଡାର ହେଇପାରିନି ତେଣୁ ସଂରକ୍ଷଣ ବ୍ୟବସ୍ଥା ନଥିବା ହେତୁ ଆମେ ଅଧିକ ଦାମ ଦେଇ ଏହି ସମୟରେ ଜିନିଷ କିଣୁଛୁ ଦେଖନ୍ତୁ ଆପଣ ଏବେ ଯେକୌଣସି ପନିପରିବା କିଣନ୍ତୁ ତା 50-80 ଟଙ୍କା ଭିତରେ ଏଇଟା ଗୋଟେ ଦିନର ନୁହେଁ ଏଇଟା ଦୀର୍ଘ 4 ମାସ ଧରିକି ଏଭଳି ପଚାରିଛି ତେଣୁ ଯେଉଁ ସମୟରେ କୋଭିଡ ସମୟରେ ଲୋକଙ୍କ ପାଖରେ ରୋଜଗାର ନାହିଁ ସରକାର କର୍ମ ନିଯୁକ୍ତି ଦେବାରେ ବିଫଳ ଘଟିଛନ୍ତି ସେହି ସମୟରେ ଲୋକମାନେ ହନ୍ତସନ୍ତ ହେଉଥିଲା ବେଳେ ଯେତେବେଳେ ତାଙ୍କ ପକେଟ୍ ଖାଲି ହେଇଯାଇଛି ତାଙ୍କ ପକେଟ୍ରୁ ଆହୁରି ଅଧିକ ପଇସା ଦେବାକୁ ପଡ଼ୁଛି ତେଣୁ ପ୍ରାୟ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପରିବାର ଏଇ ଯେଉଁ ହନ୍ତସନ୍ତ ହେଉଛନ୍ତି ତାହା ଖାଉଟି ଯେଉଁ ହନ୍ତସନ୍ତ ଏକ ବଡ଼ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନଟି ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବହୁତ କାନ୍ଦନ୍ତି କିନ୍ତୁ ଗତକାଲି ଯେଉଁ ଫାର୍ମସ୍ ବିଲ୍ ରିପିଲ୍ ହେଲା ବେଳେ ମଧ୍ୟ ରାଜ୍ୟ ସରକାରଙ୍କର କୌଣସି ଏମ୍ପି ମାନେ ବା ସେ ଲୋୟର ହାଉସର ଏମ୍ପି ମାନେ ଗୋଟିଏ ପ୍ରତିବାଦ କଲେ ନାହିଁ ଯେ ଏଥିପାଇଁ ଡିବେଟ୍ ହଉ ଡିସ୍କସନ୍ ହଉ ତାପରେ ରିପିଲ୍ ହଉ ଟିକେ ପାସ୍ ହେଇଥିଲା ବେଳେ ମଧ୍ୟ ଲୋକସଭାରେ ପାସ୍ ହେଲା ସପୋର୍ଟ କଲେ ବିଜେଡି ତ ସିଲେକ୍ଟ କମିଟିକୁ ପଠାଇବା ପାଇଁ କହୁଥିଲା ଟିକେ ରାଜ୍ୟସଭା ଟିକେ ଶୁଣନ୍ତୁ ଆଜ୍ଞା ଗୋଟେ ବିଲ୍ଟି ଲୋକସଭାରେ ପାସ୍ ହେଲା ରାଜ୍ୟସଭାକୁ ଗଲା ରାଜ୍ୟସଭାରୁ ପାସ୍ ହେଇସାରିଲା ପରେ ଯେତେବେଳେ ପ୍ରେସିଡେଣ୍ଟଙ୍କ ସିଗ୍ନେଚର ପାଇଁ ଚାଲିଗଲା ସେତେବେଳେ ଏମାନେ ଡିମାଣ୍ଡ କଲେ ସିଲେକ୍ଟ କମିଟିକୁ ଦିଆଯାଉ ଆପଣ ଲୋକସଭାରେ କାହିଁକି ସହାୟତା କଲେ
କ'ଣ ବିଲ୍ଟି ଏବେ ଆସିଲା କି? ବିଲ୍ଟି ତ ଆସିଲା 2020 ମସିହା ସେପ୍ଟେମ୍ବର ମାସରେ, ଅଗଷ୍ଟ ମାସରେ। ତେଣୁ ଜୁନ୍ ମାସ 5 ତାରିଖ ଦିନକୁ ଯେତେବେଳେ ଅଧ୍ୟାଦେଶ ଆସିଥିଲା, ମୁଖ୍ୟମନ୍ତ୍ରୀ ଥରୁ ଟିକେ ଆପଣଙ୍କ ବଡ଼େ କହିଛନ୍ତି କି? ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା କରିଛନ୍ତି କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ, କୃଷକମାନଙ୍କର ଆର୍ଥିକ ପ୍ରଗତି ଘଟିବା ପାଇଁ, ଆଜି ଯେଉଁ ରିପୋର୍ଟଟି ଆସିଛି, ଆପଣ ତ କମ୍ ସେ କମ୍ ଗଣମାଧ୍ୟମର ପ୍ରତିନିଧି, ଆପଣ ତ ଜାଣିଥିବେ ଭାରତବର୍ଷର ସବୁ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ଏଭଳି ଏକ ଗରିବ ରାଜ୍ୟ, ଏଭଳି ଏକ ରାଜ୍ୟ ଯେଉଁଠି କୃଷକମାନଙ୍କର ଆୟ ଝାଡ଼ଖଣ୍ଡର ରାଜ୍ୟର କୃଷକମାନେ, ଆମେ ପ୍ରାୟ ସଭା ତଳେ ଯେଉଁ ସମସ୍ୟା ଗୁଡ଼ିକ କୁହାଯାଇଥିଲା, ଖାଲି ସେତିକି ନୁହେଁ, ଶିକ୍ଷା ବ୍ୟବସ୍ଥା କଥା ଉଠିବ। ଆଜି ଶିକ୍ଷା ବ୍ୟବସ୍ଥା ପ୍ରାୟ ଭୁଶୁଡ଼ି ପଡ଼ିଛି। ଆଦୌ ବର୍ତ୍ତମାନ ଆପଣ ଭୁବନେଶ୍ୱର ସହରକୁ ଆପଣ ସ୍ମାର୍ଟ ସିଟି କହୁଥିଲେ, ଥରେ କହୁଥିଲେ ଏଜୁକେସନାଲ ହବ, ଯାହା କେନ୍ଦ୍ର ସରକାରଙ୍କ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ସରକାର ତ ପଦକ୍ଷେପ ଖଣ୍ଡନ କରୁନାହାନ୍ତି। ଓଡ଼ିଶାର ଭୁବନେଶ୍ୱର ସହରରେ 57% ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ, 57% ସ୍କୁଲରେ ଆପଣଙ୍କର କମ୍ପ୍ୟୁଟର ନାହିଁ, 25% ସ୍କୁଲ ଗୋଟିଏ କଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଜିଲ୍ଲା ବୁଲି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ବାଣ୍ଟୁଛନ୍ତି। ମୌଳିକ ପ୍ରଶ୍ନ କଣ? ମୌଳିକ ପ୍ରଶ୍ନ ହଉଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବିଲ୍ଡ କରିବା, କାର୍ଡ ବାଣ୍ଟିବା ନୁହେଁ। ମୁଖ୍ୟମନ୍ତ୍ରୀ ଏକଥା ବୁଝୁନାହାନ୍ତି, ମନ୍ତ୍ରୀମାନେ ବୁଝୁନାହାନ୍ତି, ସରକାର 22 ବର୍ଷର ସରକାର। ତେଣୁ ଏ କଥାଟି ମଧ୍ୟ ଆଗେ ପ୍ରଥମେ ଗୃହରେ ଉଠିବ ଯେ ଆଗ ଡାକ୍ତର ରିକ୍ରୁଟମେଣ୍ଟ କରିବା ଦରକାର ନା ଆଗ କାର୍ଡ ବାଣ୍ଟିବା ଦରକାର? ଠିକ୍ ଅଛି, ଆଗ ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ ବିରୋଧୀ ଯୁକ୍ତି ଦେଉଛନ୍ତି ଏବଂ ପ୍ରସଙ୍ଗ ମଧ୍ୟ ସେମାନେ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ସେ ସବୁ ଯେଉଁ କଥା କହୁଛନ୍ତି, ଆଇନ ଶୃଙ୍ଖଳା କଥା ହଉ, ଚାଷୀ ପ୍ରସଙ୍ଗ ଆପଣ କହୁଛନ୍ତି, ଏସବୁ ପ୍ରସଙ୍ଗ ନୁହେଁ। ଦେଖନ୍ତୁ, ବିଧାନସଭା ହେଉ କିମ୍ବା ଲୋକସଭା ଗଣତନ୍ତ୍ରର ମନ୍ଦିର, ଏବଂ ଗଲାକାଲି ପାର୍ଲାମେଣ୍ଟ ଆରମ୍ଭ, ଲୋକସଭା ଆରମ୍ଭ ହୋଇସାରିଛି, ଏବଂ ଆସନ୍ତାକାଲି ମଧ୍ୟ ଓଡ଼ିଶାର ବିଧାନସଭାର ଶୀତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସରକାର ସବୁବେଳେ କହିଆସିଛନ୍ତି ଯେ ସମସ୍ତ ପ୍ରସଙ୍ଗ ଉପରେ ସକାରାତ୍ମକ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ବର୍ତ୍ତମାନ ଏଇ ଯେଉଁ କୋଭିଡ୍ ପରିସ୍ଥିତିରେ ମଧ୍ୟ ଯେତେବେଳେ ଇକୋନୋମିକ୍ ସ୍ଲୋ ଡାଉନ୍ ଚାଲିଛି, ଓଡ଼ିଶାରେ 12,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହୋଇଛି, ସମସ୍ତ ପ୍ରସଙ୍ଗରେ ବିରୋଧୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସକାରାତ୍ମକ ଆଲୋଚନା କରନ୍ତୁ। ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ସବୁବେଳେ ଦେଇ ଆସିଛନ୍ତି, ଦେବେ ମଧ୍ୟ। ବିରୋଧୀ ଯୁକ୍ତି କରୁଛନ୍ତି ଯେତେବେଳେ ସକାରାତ୍ମକ ଆଲୋଚନାରେ ବରିଷ୍ଠ ତଥ୍ୟ ଏବଂ ଯୁକ୍ତି ଦିଆଯିବ, ସେତେବେଳେ ସରକାର ଜାଣିଶୁଣି ବିଧାନସଭାକୁ ବନ୍ଦ କରିଦେବେ। ଦେଖ ବିଭୁ, ମୁଁ ତା ଉପରେ ହିଁ କହୁଛି, ଏହାର ଯଦି ଆପଣ ପୃଷ୍ଠଭୂମିକୁ ଦେଖିବେ, ଆମର କିଛି ଦିନ ପୂର୍ବରୁ ଗଲାକାଲି ମଧ୍ୟ ମାନ୍ୟବର ବାଚସ୍ପତି ଯେତେବେଳେ ବାଚସ୍ପତି ସମ୍ମିଳନୀ ହୋଇଥିଲା ସିମଲାରେ, ସେ ଯେଉଁ କଥା କହିଲେ ଯେ ସାରା ଭାରତବର୍ଷରେ ଆମେ ଦେଖୁଛେ ଯେ ବର୍ତ୍ତମାନ ବିଧାନସଭାର କାର୍ଯ୍ୟ ଦିବସ କମିବା ସହିତ ସେଥିରେ ଆଲୋଚନାର ମାନ ମଧ୍ୟ କମି ଆସୁଛି, ଏବଂ ସବୁଠେ କେଉଁଠି କଂଗ୍ରେସ ସରକାରରେ ଅଛି ତ କଂଗ୍ରେସ କେଉଁଠି ବିରୋଧରେ ଅଛି, ବିଜେପି କେଉଁଠି ସରକାରରେ କେଉଁଠି ବିରୋଧରେ, କିନ୍ତୁ ଯେଉଁଭଳି ଭାବରେ ବିଧାନସଭାର ମାନ ବଢ଼ିପାରିବ ତା ପ୍ରତି ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ସେତେବେଳେ ବିରୋଧୀ ଦଳ କୌଣସି ପରିସ୍ଥିତିରେ ମଧ୍ୟ, ଯାହା ମାନ୍ୟବର ବାଚସ୍ପତି କହିଛନ୍ତି, ଯେତେବେଳେ ରାଜ୍ୟପାଳଙ୍କର ଅଭିଭାଷଣ ହେଉଛି ସେତେବେଳେ କୌଣସି ପ୍ରକାରର ଆମେ ବିଭ୍ରାଟ କରିବା ଆବଶ୍ୟକ ନୁହଁ, କାହିଁକିନା ତାପରେ ବହୁତ ସମୟ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ସମସ୍ତ ବିରୋଧୀ ବନ୍ଧୁମାନଙ୍କୁ ସୁଯୋଗ ମିଳିଥାଏ, କିମ୍ବା ନିଜର ଦାବି ଉଠାଇବା ପାଇଁ ଆପଣ ପୋଡ଼ିୟମ ମଧ୍ୟକୁ ଆସିବେ, ପୋଡ଼ିୟମ ଉପରକୁ ଚଢ଼ି ମାଇକ୍ ଭାଙ୍ଗିଦେବେ, ତାହା କେବେ ମଧ୍ୟ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ବିଜୁ ଜନତା ଦଳ ଏଇଥିରେ ପାର୍ଲାମେଣ୍ଟରେ ଗୋଟେ ଉଦାହରଣୀୟ, ଏହା ମାନ୍ୟବର ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ହିଁ କହିଛନ୍ତି ଯେ ବିଜୁ ଜନତା ଦଳର ବିଧାୟକମାନେ, ସାଂସଦମାନେ କେବେ ମଧ୍ୟ ଏଇଭଳି ଆଚରଣ କରିନାହାନ୍ତି, ଯଦ୍ୟପି ଆମେ ବହୁ ସମୟରେ ବିରୋଧରେ ମଧ୍ୟ ଥିଲୁ। 2004-09 ଯେତେବେଳେ ଆମେ NDAରେ ଥିଲୁ ସେତେବେଳେ UPA ସରକାର ଥିଲା, ତେଣୁ ସେତେବେଳେ ମଧ୍ୟ ଆମେ ଏଇଭଳି କାମ କରିନଥିଲୁ, କିନ୍ତୁ ଗଲାକାଲି ମଧ୍ୟ ଦେଖନ୍ତୁ ପାର୍ଲାମେଣ୍ଟରେ 12 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି, ସେମାନେ ମଧ୍ୟ 14ଟି ବିରୋଧୀ ଦଳ ଦାବି କରିଛନ୍ତି ଯେ ସରକାର ସେଠି ଆମର କଥା ଶୁଣୁନାହାନ୍ତି। ପାର୍ଲାମେଣ୍ଟରେ ମଧ୍ୟ ଆମର ରାଜ୍ୟସଭାର ଚେୟାରମ୍ୟାନ୍ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଗଲା ଅଧିବେଶନରେ, ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାରଙ୍କର ଶିକ୍ଷା ଯୋଜନାରେ ଦେଖନ୍ତୁ, ଯେତେବେଳେ ସାରା ଦେଶରେ ସରକାରୀ ସ୍କୁଲର ଭିତ୍ତିଭୂମି ଦୁର୍ବଳ ହେବାର ଲାଗିଛି, ଓଡ଼ିଶାରେ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ କେଉଁଭଳି ଭାବରେ ବିକାଶ କରାଯାଉଛି। ସ୍ୱାସ୍ଥ୍ୟ କଥା ଦେଖିଲେ 3ଟି ମେଡ଼ିକାଲ କଲେଜ ଯେଉଁଠି ଥିଲା ବର୍ତ୍ତମାନ 12ଟି ମେଡ଼ିକାଲ କଲେଜରେ ପରିଣତ ପହଞ୍ଚି ପାରିଛି, ଏବଂ
BSY card re ame 5 lakh taka 10 lakh taka ra subidha dei parche biju express way to arambha kari sarkar ko pakhare upalabdhi anek achi taku madhyo apan mane astra karibe eti chota chota break pai ame rohuche break pore bahut shighra feriba ebong alochana ko agu badhaiba ब्रेक पर स्वागत आसंता काली ठाव आरंभ होची विधानसभा रो शीत अधिवेशन अधिवेशन रे किभली रहिबो विरोधी को अभिमुख्य सरकार किभली भाबरे जवाब देबे ई प्रसंग रे आमे आलोचना करूचे लगातार भाबरे ओम प्रकाश साहू बिजेडी मुखपात्र बिरंची नारायण त्रिपाठी बीजेपी मुखपात्र एवं रजनी महंती कांग्रेस मुखपात्र आमे सहित लगातार भाबरे अछंती आमे शेष पर्याय रे अछे एवं मु आशा करूची अति संक्षेप रे समस्त कथार उत्तर चाहिबी श्रीयुक्त रजनी महंती स्वास्थ्य कार्ड कृषक योजना स्मार्ट स्कूल ए सब कहउचंती आपण उपलब्धि किंतु विरोधी मानिबा पई नाराज काहे की ଦେଖନ୍ତୁ ମୁଁ ବିରୋଧୀ ଦଳର ଲୋକ ପ୍ରଥମ କଥା ଆମେ ଏହାକୁ ବିରୋଧ କରୁଛୁ ଆଜି ଯେଉଁ ପ୍ରଥମ କଥା ଯେଉଁ ଆଜି ସ୍କୁଲଗୁଡ଼ିକର ଯେଉଁ 1078 ସ୍କୁଲର ଯେଉଁ ପ୍ରକାର ଟ୍ରାନ୍ସଫର୍ମେସନ୍ ସେ କଲେ ବା ଇନଫ୍ରାଷ୍ଟ୍ରକ୍ଚରାଲ ଅପଗ୍ରେଡେସନ୍ କଲେ ଏଇ କଥାଟି କ'ଣ 22 ବର୍ଷ ଭିତରେ କେବେ ହେଲେ ଚିନ୍ତା କରିନଥିଲେ ସରକାର ଯେ ମୌଳିକ ଶିକ୍ଷା ପାଇଁ ପ୍ରଥମ ଗୋଟିଏ ଶିକ୍ଷା ଅନୁଷ୍ଠାନର ଇନଫ୍ରାଷ୍ଟ୍ରକ୍ଚର ଏବଂ ଟିଚର୍ସର ଆବଶ୍ୟକତା ଆଜି ପର୍ଯ୍ୟନ୍ତ ତାହା କାହିଁକି ଏଭଳି ଅବସ୍ଥାକୁ ଗଲା ଶିକ୍ଷା ବ୍ୟବସ୍ଥା ଏତେ ଭୁଶୁଡ଼ି ପଡ଼ିଲା କାହିଁକି ଯୋଜନା କରାଯାଉଛି ତାକୁ କାହିଁକି ସମାଲୋଚନା ପ୍ରଥମ ବଢ଼ିଆ କଥା ଆପଣ କ'ଣ କରୁଛନ୍ତି ବାହ୍ୟ ଚକଚାକ୍ୟ କରୁଛନ୍ତି ଆପଣ ଗୋଟେ ବିଲ୍ଡିଂଟାକୁ ଡେକୋରେଟ୍ କରୁଛନ୍ତି କିନ୍ତୁ ବିଲ୍ଡିଂଟାକୁ ଡେକୋରେଟ୍ ହେଇସାରିଲା ପରେ ପିଲାଙ୍କୁ ପାଠ ପଢ଼େଇବ କିଏ ଆପଣ ଶିକ୍ଷକ କାହିଁକି ନିଯୁକ୍ତି କରୁନାହାନ୍ତି ଶିକ୍ଷକ ମାନଙ୍କର ଏତେ କ୍ଲାସିଫିକେସନ କାହିଁ କରିଛନ୍ତି ଶିକ୍ଷକ ମାନେ କାହିଁକି ଦରମା ପାଉନାହାନ୍ତି ଯଦି ରାଜ୍ୟର ରେଭେନ୍ୟୁ ସରପ୍ଲସ୍ ଉଦ୍ଦେଶ୍ୟ ତାହେଲେ ପ୍ରଥମ କଥା ଏ ସରକାର 22 ବର୍ଷ ଭିତରେ କେବଳ ମିଛ କହି କହି ଚାଲିଛନ୍ତି ଏବଂ କେବଳ ଗୋଟେ ଜୁମଲା ଯାହାକୁ କହନ୍ତି ଆଡଭର୍ଟାଇଜ ମାନେ ପ୍ରହେଳିକା ସୃଷ୍ଟି କରି ଏବଂ କେବଳ ପ୍ରହେଳିକା ଆଡଭର୍ଟାଇଜମେଣ୍ଟର ମାହିର ଆପଣ କୁହନ୍ତୁ ଭୁବନେଶ୍ୱର ଯେତେଗୁଡ଼ିକ ସରକାରୀ ସ୍କୁଲକୁ ଚକଚାକ୍ୟ କରିଦେଲା ପରେ ଯଦି ସେ ସ୍କୁଲର ଶିକ୍ଷକ ରହିବେ ନାହିଁ ଶିକ୍ଷକ ଏବଂ ଛାତ୍ରଙ୍କର ଯେଉଁ ଅନୁପାତିକ ମାନେ ଅନୁପାତ ବା ଯାହାକୁ ଆମେ କହୁଛୁ ଟିଚର୍ସ ଆଣ୍ଡ ପିପୁଲ୍ସ ରେସିଓ ଯଦି ତାକୁ ଯଦି ମେଣ୍ଟେନ୍ କରାଯିବ ନାହିଁ ତାହେଲେ କୋଉଠି ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ହେବ ଠିକ୍ ନାହିଁ ଦ୍ୱିତୀୟ କଥା ଯଦି କୁହନ୍ତୁ ଆପଣ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବେ କ୍ୟାପିଟାଲ ହସ୍ପିଟାଲ ଆସିକି ଯନ୍ତ୍ରାଂଶ ପଡି ରହିଛି ବର୍ଷ ବର୍ଷ ଧରି ତା କଳଙ୍କି ଲାଗିଗଲା କୋଟି କୋଟି ଟଙ୍କାର ଯନ୍ତ୍ରାଂଶ କିଣାଗଲା ଆଜି ପର୍ଯ୍ୟନ୍ତ ଇନଷ୍ଟଲ ହେଲା ନାହିଁ କାରଣ ଟେକ୍ନିସିଆନ ନିଯୁକ୍ତି ହେଲେ ନାହିଁ ତେଣୁ ଆପଣ କୁହନ୍ତୁ ବିଶ୍ୱସ୍ତରୀୟ 3,500 କୋଟି ଟଙ୍କା ଖର୍ଚ୍ଚ କରି ଏସ୍ସିବିକୁ ଆପଣ ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ଅର୍ଥାତ୍ ଡାକ୍ତର ନିଯୁକ୍ତି କରିବେ ନାହିଁ ହେଲ୍ଥ ୱାର୍କର ନିଯୁକ୍ତି କରିବେ ନାହିଁ ଆପଣ ଷ୍ଟାଫ୍ ନର୍ସ ନିଯୁକ୍ତି କରିବେ ନାହିଁ ଆପଣ କେୟାର ଗିଭର୍ସକୁ ନିଯୁକ୍ତି କରିବେ ନାହିଁ ଆପଣ ପାରାମେଡିକ୍ସକୁ ନିଯୁକ୍ତି କରିବେ ନାହିଁ ଆପଣ କହିବେ ମୁଁ 1 ନମ୍ବର ମୁଖ୍ୟମନ୍ତ୍ରୀ ଏହା କେବଳ ସମ୍ଭବ ଆପଣଙ୍କ ଯୋଉ ଏ ନିର୍ବାଚନକୁ ଜିତିବା ପାଇଁ ଗୋଟିଏ ସେଣ୍ଟେନ୍ସ ଏଇ ଯୋଉ ସୀତ କାଲିର ଯୋଉ ଅଧିବେଶନ ହବ ମୋର ବଡ଼ ପ୍ରଶ୍ନ ରାଜ୍ୟବାସୀଙ୍କ ସାମ୍ନାରେ ଗୃହର ନେତା ଆସିବେ ତ କୃଷକ ଯୋଜନା କାଳିଆ ଯୋଜନା କଲେ ତାକୁ ସମାଲୋଚନା କରୁଛନ୍ତି ଆପଣ ସ୍ୱାସ୍ଥ୍ୟ ଯୋଜନା କଲେ ଠିକ କିନ୍ତୁ ରାଜ୍ୟ କଲେ ସମାଲୋଚନା କରୁଛନ୍ତି କାହିଁକି ସାର୍ ଦେଖନ୍ତୁ କଥା ହଉଛି ଆପଣ ଗୋଟେ କଥା ଯେତେବେଳେ ଉଠେଇଲେ ପିଏମ୍ କିଷାନ ହଉ କାଳିଆ ହଉ ମୋତେ ଗୋଟେ କଥା କୁହନ୍ତୁ କାଳିଆ ଯୋଜନାରେ କେତେ ସଂଖ୍ୟା ଦେଉଥିଲେ ପ୍ରଥମେ ଯେତେବେଳେ 2019 ଯୋଜନାକୁ ଲାଗୁ କଲେ କେତେ ସଂଖ୍ୟା ଦେଉଥିଲେ ଆଜି ସେ ସଂଖ୍ୟା ଆସିକରି କେଉଁଠି ପହଞ୍ଚି ଯେତେବେଳେ ପ୍ରଥମ ସଂଖ୍ୟା ଦେଲେ ସେ ସଂଖ୍ୟା ଭିତରେ ତାଙ୍କର ଦଳୀୟ ମନ୍ତ୍ରୀ ନେତାଙ୍କର ଭାଇ ବା ବାପା ମା ଏମାନଙ୍କର ନାଁ ଥିଲା କି ନାହିଁ ଆଜି ସେ ସଂଖ୍ୟା ପ୍ରତିଥର କମି ଯିବାର କାରଣ କ'ଣ ତାର ଆଜି ଗୋଟେ କଥା କୁହନ୍ତୁ ପିଏମ୍ କିଷାନ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ ମାଗୁଛନ୍ତି ନା ଆପଣ ତାଲିକା ଦିଅନ୍ତୁ ଆମେ ସେ ଅନୁସାରେ ପଇସା ଦେବୁ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା ଦେବା କଥା ଯେଉଁ ହିସାବରେ ଲିଷ୍ଟ ତିଆରି କରିବା କଥା ସେ ଲିଷ୍ଟ ମଧ୍ୟ ବର୍ତ୍ତମାନ ଦେଉନାହିଁ ଓଡ଼ିଶା ସରକାରଙ୍କର ଯଦି ବିଧି ବ୍ୟବସ୍ଥାକୁ ଦେଖିବା 4ଟି ବିଭାଗ କୃଷି ସହିତ ସମ୍ପୃକ୍ତ ଗୋଟେ ହେଲା କୃଷି ବିଭାଗ ଗୋଟେ ହେଲା ଯୋଗାଣ ବିଭାଗ ଗୋଟେ ହେଲା ସମବାୟ ବିଭାଗ ଇଏ ସମସ୍ତ ବିଭାଗକୁ ଯଦି ଆମେ ଦେଖିବା ତାହେଲେ ସମସ୍ତ ବିଭାଗର ରାଜସ୍ୱ ବିଭାଗ ଆଉ ଗୋଟେ ବିଭାଗ ରହିଗଲା ରାଜସ୍ୱ ବିଭାଗ ଇଏ ସମସ୍ତ ବିଭାଗର
ଯଦି ଆମେ କୃଷକଙ୍କର ତଥ୍ୟ ଦେଖିବା ସବୁ ଗୁଡ଼ାକ ଅଲଗା ଅଲଗା ନା ରାଜ୍ୟ ସରକାର କୃଷକଙ୍କ ଚିନ୍ତାରେ ଅଛନ୍ତି ନା କୃଷକଙ୍କର ହିସାବ ରଖୁଛନ୍ତି ଏବଂ ଯଦି ସେହି ଅନୁସାରେ ଯଦି ଗତକାଲିର ଆମେ ରିପୋର୍ଟ ଦେଖିବା ତାହେଲେ କୃଷିର ଉତ୍ପାଦନରେ ଆଜି ଓଡ଼ିଶା ତଳଆଡ଼ୁ 2 ମଧ୍ୟ ହୋଇଛି ତେଣୁ ଇଏ ଯେଉଁ ପରିସ୍ଥିତି ଆଜି ନିର୍ମାଣ ହୋଇଛି ଏ ପରିସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଆଉ ତାଠାରୁ ଚିନ୍ତାଜନକ ହେଉଛି ଯେଉଁ କଥା କଂଗ୍ରେସର ବନ୍ଧୁ ଉଠାଇଲେ ଯେ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ୟା ପୂର୍ବରୁ ବି ଯେତେବେଳେ ଆସୁଥିଲେ ସେତେବେଳେ ମୁହଁ ଖୋଲୁନଥିଲେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ତାଙ୍କ ବିଭାଗର ଯେତେବେଳେ ପ୍ରଶ୍ନ ଆସିବ ସେ ପ୍ରଶ୍ନ ତାଙ୍କ ତରଫରୁ ଅନ୍ୟ ଜଣେ ମନ୍ତ୍ରୀ ଦେବେ ଏବେ ବର୍ତ୍ତମାନ ଆମେ ଗୋଟେ କଥା ଦେଖୁଛୁ ପାଖାପାଖି 2 ହେଲା ମୁଖ୍ୟମନ୍ତ୍ରୀଙ୍କର କୌଣସି ଶବ୍ଦ କୌଣସି ମିଡ଼ିଆ ସାମ୍ନାରେ ମଧ୍ୟ ଆମେ ଦେଖିଲେ ନାହୁଁ ପଦେ କେବେ କହିବାଟା ଏବଂ ଦ୍ୱିତୀୟ କଥା ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଆମେ ଅନେକ ଜାଗାରେ ପବ୍ଲିକ କାର୍ଯ୍ୟକ୍ରମରେ ସେ ଯାଉଛନ୍ତି ନିଜେ ବସୁଛନ୍ତି ଭାଷଣ ତାଙ୍କର ରେକର୍ଡିଂ ବାଜୁଛି ଆଉ ଦୁର୍ଭାଗ୍ୟର କଥା ହେଉଛି ସେ ରେକର୍ଡିଂ ବାଜିଲା ବେଳେ ନିଜ ଭାଷଣ ଶୁଣିକରି ନିଜେ ମଧ୍ୟ ତାଳି ମାରୁଛନ୍ତି ତ ଏ ପ୍ରକାର ଯଦି ଆଜି ଓଡ଼ିଶାର ଶାସକଙ୍କର ସ୍ଥିତି ହେବ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ହେବ ଏବଂ ବିଧାନସଭାର ଗାରିମା ମଧ୍ୟ ନଷ୍ଟ ହେଉଛି ଏବଂ ବିଧାନସଭା ଯେଉଁ ପ୍ରକାର ଭାବରେ ଶୃଙ୍ଖଳିତ ଭାବରେ ଠିକ୍ଠାକ୍ ଭାବରେ ଚାଲିବା କଥା ଯେଉଁ ପ୍ରକାର ବିଜନେସ୍ ତାର ହେବା କଥା ତାକୁ ହେଉନାହିଁ ଓଡ଼ିଶା ସରକାର କୌଣସି ପରିସ୍ଥିତିରେ ବିଧାନସଭା ଶୃଙ୍ଖଳିତ ହୋଇକି ରହୁ ସେ କଥା ଚାହୁଁନାହାନ୍ତି ଶ୍ରୀଯୁକ୍ତ ଓମପ୍ରକାଶ ସାହୁ ପ୍ରଶ୍ନ ତ ଅନେକ ମୁଖ୍ୟମନ୍ତ୍ରୀ ବିଧାନସଭାର ସବୁ କାର୍ଯ୍ୟ ଦିବସକୁ ଆସିବେ କି ଏ ଗୋଟିଏ ପ୍ରଶ୍ନ ଅନ୍ୟପଟେ କାଳିଆ ଯୋଜନାରେ ସଂଖ୍ୟା ଧୀରେ ଧୀରେ କମୁଛି ଯାହା ଅଭିଯୋଗ ସବୁ ଆସୁଛି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ନେତା ବର୍ତ୍ତମାନ କୋଭିଡ୍ ପରିସ୍ଥିତିରେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ଏବଂ ରାଜ୍ୟର ମୁଖିଆ ହିସାବରେ କିମ୍ବା ରାଷ୍ଟ୍ରର ମୁଖିଆ ହିସାବରେ ସେମାନଙ୍କର ଦାୟିତ୍ୱଟା ଅଧିକ ଦାୟିତ୍ୱବାନ ହେବାର ଉଚିତ ରହିଛି ଯେତେବେଳେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ବ୍ୟକ୍ତିମାନେ ଦିଲ୍ଲୀରେ ବସିକି ଉପଦେଶ ଦେଲେ କିନ୍ତୁ ୱେଷ୍ଟବେଙ୍ଗଲରେ ଆସି କେଉଁଭଳି ଭାବରେ ବୃହତ୍ତର ରାଲିକୁ ଦେଖି ନିଜକୁ ନିଜେ ଉଚ୍ଛ୍ୱସିତ ହେଲେ ଯାହାଫଳରେ ଆମେ ଦେଖିଲେ ଯେ ସେକେଣ୍ଡ ଲହରଟା ଭାରତବର୍ଷରେ ପୁଣି ବ୍ୟାପିପାରିଲା ଏବଂ ୱେଷ୍ଟବେଙ୍ଗଲରେ ସବୁଠୁ ଅଧିକ ବ୍ୟକ୍ତି ସଂକ୍ରମିତ ହେଲେ ବର୍ତ୍ତମାନ ଓମିକ୍ରମର କଥା ପୁଣି ସାରା ପୃଥିବୀରେ ଆଜି ସିନା କରୋନା ହେଲା ଗତ 2 କଥା ହିଁ ମୁଁ କହୁଛି ଗତ 2 ପୂର୍ବରୁ ମୋ ସିଧା ଆପଣଙ୍କୁ ଗୃହକୁ ରଜନୀ ବାବୁ ପ୍ରଶ୍ନଟା ମତେ ହେଉଛି ଉତ୍ତର ମୁଁ ଦଉଛି ଗୃହକୁ ନେତା ପ୍ରଶ୍ନ ମତେ ହେଉଛି ଉତ୍ତର ମୁଁ ଦଉଛି ଆପଣ ଟିକେ ଚୁପ୍ ରୁହନ୍ତୁ ପ୍ରଶ୍ନ ମତେ ହେଉଛି ବାବୁ ପ୍ଲିଜ କୁହନ୍ତୁ କୁହନ୍ତୁ ସେତେବେଳେ ଗୃହକୁ ନେତା ଆସିବେ କି ନାହିଁ ଆଜ୍ଞା ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ବିରୋଧୀ ବନ୍ଧୁମାନେ ଯୋଉ ପ୍ରଶ୍ନ ଉଠେଇବେ ଆରେ ଭାଇ ପ୍ରଶ୍ନ ମତେ ପଚାରୁଛନ୍ତି ଆପଣ କାହିଁକି ବାରମ୍ବାର କହୁଛନ୍ତି ବାଧ୍ୟ ହେଇକି ଆପଣ ଏଇଭଳି ଡିବେଟ୍ କରନ୍ତୁ ପ୍ଲିଜ ସାଇଲେନ୍ସ ତ ସେତେବେଳେ କଥା ହେଉଛି ଯାହା ବିରୋଧୀ ବନ୍ଧୁମାନେ ସକାରାତ୍ମକ ଆଲୋଚନା କରିବେ ସରକାର ତାର ଉତ୍ତର ଦେବାକୁ ପ୍ରସ୍ତୁତ ଥିଲେ ବର୍ତ୍ତମାନ ମଧ୍ୟ ଅଛନ୍ତି ଆସନ୍ତାକାଲି ମଧ୍ୟ ଦେବେ ଦ୍ୱିତୀୟ କଥା ଆପଣ ଯେତେବେଳେ କହିଲେ କାଳିଆ ଯୋଜନା କଥା ଯେତେବେଳେ ପିଏମ୍ କିଷାନ ଯୋଜନାରେ ପରେ ଜଣାପଡ଼ିଲା ଯେ କେନ୍ଦ୍ର ସରକାର ହିଁ କହୁଛନ୍ତି ଯେ 70 ଆମର ଫେକ୍ ଚାଷୀକୁ ଆମେ ଅନ୍ତର୍ଭୁକ୍ତ କରିଥିଲୁ ସେଥିରେ ଜଣାପଡ଼ୁଛି ଯେଉଁଠି ବିଜେପି ଶାସିତ ରାଜ୍ୟ ସେଇଠୁ ହିଁ ଅଧିକା ଫେକ୍ ଚାଷୀଙ୍କର ନାଁ ଅଛି ଗୁଜରାଟଠୁ ଆରମ୍ଭ କରି ଆସାମ ପର୍ଯ୍ୟନ୍ତ ତେଣୁ ଏହା ହେଉଛି ପିଏମ୍ କିଷାନ ଯୋଜନା ଆଉ ଗୋଟେ କଥା କହିଦେଉ ସ୍ମାର୍ଟ କାର୍ଡ ବଣ୍ଟା ଯାଉଛି ଲୋକେ ବାସ୍ତବରେ ଉପକୃତ ହେବେ ଦେଖନ୍ତୁ ଯୋଉ 200 ହସ୍ପିଟାଲ ବାହାରେ ମଧ୍ୟ ଆମେ ବିଶାଖପାଟଣାରେ ଯେତେବେଳେ ରାୟଗଡ଼ାର ଜଣେ ପେସେଣ୍ଟ ଯାଇଥିଲେ ସିଏ କହିଲେ ଆମର ପଞ୍ଜୀକୃତ ନାହିଁ କିନ୍ତୁ ଗୋଟେ ଘଣ୍ଟା ଭିତରେ ସରକାର ତାକୁ ଠିକ ସଜାଡି ଦେଲେ କଂଗ୍ରେସକୁ କେହି ପଚାରୁନାହାନ୍ତି କଂଗ୍ରେସକୁ ନା ଜାତୀୟ ରାଜନୀତି ନା ଓଡ଼ିଶା ରାଜନୀତି କୋଉଠି ଆପଣଙ୍କର ଭୂମିକା ନାହିଁ ଆପଣଙ୍କର ଯୋଉ ରଙ୍ଗ ଗ୍ରହଣ କରିବେ ତା ସମସ୍ତେ ଜାଣିବେ ଶ୍ରୀଯୁକ୍ତ ବିରଞ୍ଜି ନାରାୟଣ ତ୍ରିପାଠୀ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବା ପାଇଁ ଚାହିଁବି ଆମେ ଆଶା କରିବା ବିଧାନସଭା ସୁରୁଖୁରୁରେ ଚାଲିବ ଆମେ ମଧ୍ୟ ଆଶା କରୁଛୁ ଯେ ବିଧାନସଭା ସୁରୁଖୁରୁରେ ଚାଲୁ କିନ୍ତୁ କଥା ହେଉଛି ଚାକର ଏବଂ ଠାକୁର ମାନସିକତାର ଯେଉଁ ବ୍ୟକ୍ତିମାନେ ସେଠି ବସିଛନ୍ତି ବିଧାନସଭା ଚଲେଇବା ପାଇଁ ସେମାନେ ବିଧାନସଭାକୁ ଚାଲିବା ପାଇଁ ଦେବେ ତ ଏବଂ ଯିଏ ଗୃହର ମୁଖ୍ୟ ଅଛନ୍ତି ସେ ଯେଉଁ ପ୍ରକାର ଭାବରେ ଲୋକଙ୍କୁ ମାନେ ଲୋକଙ୍କ ପ୍ରଶ୍ନଠୁ ଦୂରାନ୍ତି ବିଧାନସଭାକୁ ସାମ୍ନା କରିବା ପାଇଁ ଡରନ୍ତି ଲୋକଙ୍କ ସାଙ୍ଗରେ ମିଶନ୍ତି ନାହିଁ
ତ ସେ ପ୍ରକାର କରିବା ପାଇଁ ଦେବେ ତ ତାଙ୍କ ପାଖରେ ସମୟ ଅଛି କଳାହାଣ୍ଡି ଯାଇକିରି ଯିଏ ଦୋଷୀ ଅଛି ତାକୁ ପାଖରେ ବସେଇବା ପାଇଁ ତାଙ୍କ ପାଖରେ ସମୟ ଅଛି ଯିଏ 13 ନମ୍ବର ମୁଦଲାକୁ ପାଖରେ ବସେଇକିରି ପବ୍ଲିକ ମିଟିଂ କରିବା ପାଇଁ ଆଜି ବିଧାନସଭା ଆସିଲା ବେଳକୁ କୋଭିଡ ମାଡ଼ି ବସୁଛି ଶ୍ରୀଯୁକ୍ତ ଓମପ୍ରକାଶ ଅତି କଥାବାର୍ତ୍ତା ତ କମସେ କମ ବିଜୁ ଜନତା ଦଳ ବନ୍ଦ କରିବାର ଆବଶ୍ୟକତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଜାଗାକୁ ଯାଉଛନ୍ତି କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର କାମ କରି ଫେରିଲା ବେଳେ ବିଜେପି ଯେଉଁଭଳିଆ କୁଚ୍ଛିତ ରାଜନୀତି କଲା ସେହିଭଳି ଅନ୍ତନ୍ତ ଆସନ୍ତାକାଲି କରିବନି ସେ ଆଶା ଓ ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି କାହିଁକି ନା ଲୋକଙ୍କ ଟଙ୍କାରେ ବିଧାନସଭା ଚାଲିଛି ଜାରି ରହିବ ଏସବୁ ଭିତରେ ଆମେ ଆଶା କରିବା ଶାନ୍ତି ଶୃଙ୍ଖଳାରେ ବିଧାନସଭା ଚାଲୁ ଏବଂ ରାଜ୍ୟର ତମାମ ଯାହା ପ୍ରସଙ୍ଗ ଅଛି ସେସବୁ ପ୍ରସଙ୍ଗ ସ୍ଥାନ ପାଉ ବିଧାନସଭାରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମପ୍ରକାଶ ସାହୁ ଶ୍ରୀଯୁକ୍ତ ବିରଞ୍ଜି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ରଜନୀ ମହାନ୍ତି ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ ତେବେ ଦର୍ଶକ ବନ୍ଧୁ ସମର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା ବିଦାୟ ଦିଅନ୍ତୁ ନମସ୍କାର।